କାହିଁକି ଆପଣମାନେ ଓଡ଼ିଶାକୁ ଅଲଗା ହେବାକୁ ଚାହୁଁଛନ୍ତି? ପ୍ରକୃତରେ ଅସୁବିଧା କ'ଣ? ଓଡ଼ିଶା ପାଖରୁ ଆପଣଙ୍କୁ ସମସ୍ୟା କ'ଣ? ଆମେ ଓଡ଼ିଶା ସାଙ୍ଗେ କେବେ ନଥିଲୁ। 36 ମସିହା 48 ମସିହାରେ ଆମକୁ ମିଶାଇଥିଲେ। ଦୀର୍ଘ 7-8 ଦଶକ ଧରିକରି ଆମକୁ ପ୍ରଶାସନିକ ନ୍ୟାୟ ଦେଇପାରିଲେ ନାହିଁ। ଆମ ଭାଷା ସାହିତ୍ୟ ସଂସ୍କୃତି ଆମର ଅର୍ଥନୀତିକୁ ବିକଳାଙ୍ଗ କରିଦେଲେ। ତେଣୁ ଆମେ ସମ୍ବିଧାନର ଧାରା 3 ଅନୁସାରେ ଆଜି ସ୍ୱତନ୍ତ୍ର କୋଶଳ ରାଜ୍ୟ ଚାହୁଁଛୁ। ଆଜି ନୁହେଁ, ଗଲା 3 ଦଶକ ଧରିକରି ଲଢ଼େଇ ଚାଲିଛି। ଆଜି ବିଧାନସଭାରେ ଆମର ଯୁବକମାନେ ଲଢ଼େଇ କରିବାର ଲାଗି ଆସିଛନ୍। ପ୍ରକୃତରେ ଆପଣମାନେ ମା ବିରୋଧୀ କାମ କରୁଛନ୍ତି ବୋଲି କୁହାଯାଉଛି, ଯେ ରାଜ୍ୟରୁ ଅଲଗା ହେବେ ଆପଣମାନେ ଏତେ ଦିନ ଧରି ଥିଲେ, ଆପଣଙ୍କ ସମସ୍ୟା ଅଛି ଜଣାଇ ପାରିବେ, ସୁବିଧା ଅଛି ଜଣାଇ ପାରିବେ, ଯେତେବେଳେ ଓଡ଼ିଶାକୁ ଓଡ଼ିଶାବାସୀ ମା ବୋଲି ମାନୁଛନ୍ତି ସେ ଜାଗାରେ ଆପଣଙ୍କର? ଭାରତ ଆମର ମା, ଆମେ ମା ବିରୋଧୀ ନୁହଁ। ଓଡ଼ିଶା ଯଦି ପ୍ରଦେଶ ହିସାବରେ ହିସାବ କରିବେ, ଓଡ଼ିଶା ପ୍ରଦେଶ ଓଡ଼ିଆବାସୀଙ୍କର ମା, କୋଶଳ ହେଉଛି କୋଶଳବାସୀଙ୍କର ମା। ତେଣୁ ମାତୃ ବିରୋଧୀ କାମ ହେଉନାହିଁ। ଓଡ଼ିଶା ବି ବିକଶିତ ହେଉ, କୋଶଳ ବି ବିକଶିତ ହେଉ, ଯେମିତି ଝାଡ଼ଖଣ୍ଡ ଆଉ ବିହାର ଅଲଗା ଅଲଗା ରାଜ୍ୟ ହେଲା, ଆନ୍ଧ୍ର ତେଲେଙ୍ଗାନା ଅଲଗା ରାଜ୍ୟ ହେଲା, ଉଭୟ ବିକାଶ କରୁଛନ୍ତି, ସେମିତି ବିକାଶ ହେବ। ଆପଣଙ୍କ ଅଞ୍ଚଳର ବିଧାୟକ ସାଂସଦ ମାନେ ଏ କଥା ଥରୁଟିଏ ଉଠାଉନାହାନ୍ତି, ତ ସେ ଜାଗାରେ ଆପଣମାନେ ଲଢ଼େଇ କରୁଛନ୍ତି, କେତେ ସଫଳତା? ଆମ ବିଧାୟକ ସାଂସଦ ଗୁଡ଼ାକ ଯେଉଁ କହିପାରୁନାହାନ୍ତି, ତାଙ୍କୁ ଆମର ଅଞ୍ଚଳ ଲୋକ ମାତୃଦେହ ଦ୍ରୋହୀ ବୋଲି କହିବେ।